ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଶ୍ରୀରାମପୁର ପଞ୍ଚାୟତରେ ନୂତନ ହନୁମାନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ମହିଳାଙ୍କୁ ନେଇ ଏକ କଳସ ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ଶତାଧିକ ମହିଳା ସୁବର୍ଣ୍ଣରେଖା ନଦୀରୁ ପାଣି ଆଣିବା ପରେ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ବେଦଜ୍ଞ ପଣ୍ଡିତ ଓ ବ୍ରାହ୍ମଣଙ୍କ ମନ୍ତ୍ର ଧ୍ୱନିରେ ସମଗ୍ର ଅଞ୍ଚଳରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଶ୍ରୀରାମପୁର ପଞ୍ଚାୟତର ସରପଞ୍ଚ ଆଲୋକ କୁମାର ଗିରି, ମନ୍ଦିର କମିଟି ସଦସ୍ୟ ଗୋପାଳ ଚନ୍ଦ୍ର ସାମଲ, ସୁବାସ ମଲ୍ଲିକ, ପ୍ରତାପ ମଲ୍ଲିକ, ଜୟଦେବ ମଲ୍ଲିକ, ନରେନ୍ଦ୍ର ମଲ୍ଲିକ, ଭୁବନ ମଲ୍ଲିକ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଆଜି ଏକ ଉତ୍ସବମୁଖର ମୁହୂର୍ତ୍ତ ସୃଷ୍ଟି ହୋଇଛି ଶ୍ରୀରାମପୁର ଗ୍ରାମରେ। କାର୍ଯ୍ୟକ୍ରମ ଚାରିଦିନ ଧରି ଚାଲିବ। ଶ୍ରୀରାମପୁର ପଞ୍ଚାୟତରେ ପ୍ରଥମ କରି ଶ୍ରୀରାମପୁର ଠାରେ ହନୁମାନଙ୍କର ପ୍ରତିମୂର୍ତ୍ତି ପ୍ରତିଷ୍ଠା ହେଉଛି। ସେଥିପାଇଁ ଆମେ ପଞ୍ଚାୟତବାସୀ ତରଫରୁ ବହୁତ ଗର୍ବିତ।